ବର ମୁଣ୍ଡା, କେତେ ଯେ ମିଳନ, କେତେ ଯେ ବିଦାୟ, ଆଉ କେତେ ଯେ ସ୍ମୃତି ତା ଛାତିରେ ଜାବୁଡ଼ି ଧରିଛି। ଜୀବନ ନଥାଇକି ବି ଆମ ଭଳି ସାଧାରଣ ଲୋକମାନଙ୍କର ଜୀବନ ଧାରା ପାଲଟିଛି। ନିଶ୍ୱାସ ନଥାଇକି ବି ଆମ ସମସ୍ତଙ୍କୁ ନିଜର କରିନେଇଯାଇଛି। ଗୋଟିଏ ଛୋଟ ଖେଳ ପଡ଼ିଆରୁ ଆରମ୍ଭ ହୋଇକି ଆଜିର ଦିନରେ ଏତେ ବଡ଼ ବିସ୍ତାରିତ ରୂପ ପାଇଛି ଏହି ବରମୁଣ୍ଡା ବସ୍ଷ୍ଟାଣ୍ଡ। ନୂଆ ନାଁ ପାଇଛି, ନୂଆ ଆକାର ପାଇଛି, ଆଉ ତା ସହିତ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସହିତ ଆଜି ସଜେଇ ହୋଇ ଆପଣମାନଙ୍କ ଆଗରେ ଛିଡ଼ା ହୋଇଛି ଏହି ବରମୁଣ୍ଡା ବସ୍ଷ୍ଟାଣ୍ଡ। ତ ଚାଲନ୍ତୁ ବୁଲିଯିବା ନୂଆ ରୂପରେ ଉଦ୍ଘାଟନ ହୋଇଥିବା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଆଉ ଟିକେ ଦେଖିଆସିବା ଆମର ସେହି ପୁରୁଣା ବନ୍ଧୁଟି ସଜେଇ ହୋଇକି ନୂଆ ରୂପରେ କେମିତି ଦେଖାଦେଉଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆପଣମାନଙ୍କୁ ଭିତରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବୁ, କୋଉ ଜାଗାରେ, କୋଉଠି, କୋଉ କୋଉ ସମୟରେ କି ସୁବିଧା ଆପଣମାନଙ୍କୁ ମିଳିଯାଇପାରିବ ସେ ସବୁ କହିବୁ, ସବୁ ଡିଟେଲ୍ସ ଦେବୁ। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଆଜିର ଏଇ ବ୍ଲଗ୍ଟି, ଆମ ଚ୍ୟାନେଲର ଏକ୍ସକ୍ଲୁସିଭ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ପ୍ରଥମେ ଆପଣମାନଙ୍କୁ ବରମୁଣ୍ଡାର ଏତେ ବଡ଼ ଯେଉଁ ଏରିଆଟି ହୋଇଛି, ନୂଆ ଆକାର ପାଇଛି, ସେଇଠି ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଦୁଇଟି ଗେଟ୍ରେ BSABT ଲେଖାଯାଇଅଛି। ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ଯେହେତୁ ନାମିତ ହୋଇଅଛି, ତେଣୁ ଦୁଇଟି ଗେଟ୍ରେ BSABT ଲେଖା ଅଛି। ଏଇ ଯେଉଁ ଦୁଇଟି ରାସ୍ତା ଆପଣମାନେ ଦେଖିଲେ, ସେଇ ରାସ୍ତାରେ ବସ୍ ଗୋଟିଏ ପଟରେ ପ୍ରବେଶ କରିବ ଏବଂ ଆଉ ଗୋଟେ ପଟରେ ବାହାରକୁ ବାହାରିବ। ଯଦି ଆପଣମାନେ କୌଣସି ପ୍ରାଇଭେଟ୍ ଭେହିକିଲ୍ରେ ଆସୁଛନ୍ତି, ଯେମିତିକି ଓଲା, ଉବେର କିମ୍ବା ଅଟୋ ଏବଂ ଟ୍ୟାକ୍ସି କରିକି ଆସୁଛନ୍ତି, ତାହେଲେ ଏଇଠି ଓଡ଼ିଆରେ ଯେଉଁ ଏତେ ବଡ଼ ଅକ୍ଷରରେ ଯେଉଁ ଲେଖାଯାଇଛି, ଯେଉଁ ଗେଟ୍ଟି ହୋଇଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ସେଇ ରାସ୍ତାରେ ହିଁ ଆପଣମାନଙ୍କୁ ଭିତରକୁ ଯିବା ପାଇଁ ପଡ଼ିବ। ଯେଉଁମାନେ ପବ୍ଲିକ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ସେମାନଙ୍କ ପାଇଁକି ଏଇଠି ହେଉଛି ଏଣ୍ଟ୍ରି ପଏଣ୍ଟ। ଆପଣମାନେ ଏଇ ରାସ୍ତାରେ ଭିତରକୁ ଗଲେ ହିଁ ଯେଉଁଟା ପ୍ରପର ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ, ସେଇଟିରେ ପହଞ୍ଚି ଯାଇପାରିବେ। ଆଜି ହେଉଛି ଏଇ ବସ୍ ଟର୍ମିନାଲର ପ୍ରଥମ ଦିନ। କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମର ଏହି ସୁନ୍ଦର ବସ୍ ଟର୍ମିନାଲଟି ଉଦ୍ଘାଟନ କରାଯାଇଅଛି ଏବଂ ଆମେ ଆପଣମାନଙ୍କୁ ସେଇ ଉଦ୍ଘାଟନୀ ସନ୍ଧ୍ୟାରେ ହିଁ ବୁଲେଇବା ପାଇଁକି ଆଣିଛୁ, ତାର ଭିତର ଦୃଶ୍ୟ ଦେଖେଇବା ପାଇଁକି ଆଣିଛୁ। ପ୍ରକୃତରେ ଏଇ ଯେଉଁ ଜିନିଷଟି ହୋଇଛି ଓଡ଼ିଶା ସରକାରଙ୍କର, ଏଇଟା ଆମମାନଙ୍କ ପାଇଁକି ଗୋଟିଏ ଉପହାର ସଦୃଶ୍ୟ। ଏଇଟା ବହୁତ ବଢ଼ିଆ ପଦକ୍ଷେପ, କାହିଁକି ନା ଆପଣମାନଙ୍କର ଯଦି ମନେ ଥିବ ଏଇ ରାସ୍ତା କିଭଳି ଭାବରେ ଥିଲା, ମାଟି, ପାଣି, କାଦୁଅ ଏବଂ ବର୍ଷା ଦିନେ ତ ଆର ଅବସ୍ଥା କହିଲେ ନ ସରେ, ବହୁତ ଅସୁବିଧା ହେଉଥିଲା ଯାତ୍ରୀମାନଙ୍କ ପାଇଁକି, ବସ୍ ଚାଳକମାନଙ୍କ ପାଇଁକି, ଆମମାନଙ୍କୁ ସମସ୍ତଙ୍କୁ ବହୁତ ଅସୁବିଧାର ସାମ୍ନା କରିବା ପାଇଁକି ପଡ଼ିଛି। କାରଣ ବସ୍ଷ୍ଟାଣ୍ଡ, ଖାସ କରି ବରମୁଣ୍ଡା ବସ୍ଷ୍ଟାଣ୍ଡ ହେଉଛି ଆମମାନଙ୍କର ଜୀବନ ସଦୃଶ୍ୟ। ବହୁତ କାମରେ ସାଧାରଣ ଜନତା ଏଠାକୁ ଆସିଥାନ୍ତି। ଗୋଟିଏ ଗମନାଗମନ, ଯୋଗାଯୋଗର ଗୋଟିଏ ବଡ଼ ରାସ୍ତା ହୋଇଥାଏ ଆମ ପାଇଁକି ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡ। ତେଣୁ ଆଜି ତାର ନବୀକରଣ ସରିଛି, ଲୋକାର୍ପିତ ହୋଇଯାଇଛି ଏହି ସୁନ୍ଦର ପ୍ରୋଜେକ୍ଟଟି। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯେଉଁଠି ଜେନେରାଲ ପବ୍ଲିକ ଆପଣମାନେ ଯଦି ଆସୁଛନ୍ତି, ଏଇଠି ଆପଣମାନଙ୍କୁ ଆପଣଙ୍କର ଗାଡ଼ି, ଯେମିତିକି ଓଲା, ଉବେର, ଅଟୋ, ଟ୍ୟାକ୍ସି ଯଦି ଆପଣମାନେ କରିକି ଆସୁଛନ୍ତି, ତାହେଲେ ଏଇଠି ଆପଣମାନେ ଡ୍ରପ୍ ହୋଇପାରିବେ। ତାପରେ ଗାଡ଼ିଟି ୟୁଟର୍ନ କରିକି ପୁଣି ଯେଉଁ ଏକ୍ସିଟ୍ ଅଛି ସେ ଏକ୍ସିଟ୍ ପଟରେ ବାହାରି ଯାଇପାରିବ। ବହୁତ ସୁନ୍ଦର ଲାଗୁଛି ଏ ଯେଉଁ ଫୁଲରେ ସଜା ହୋଇଛି ବରମୁଣ୍ଡା ବସ୍ଷ୍ଟାଣ୍ଡ, ଏବଂ ଗୋଟିଏ ନୂଆ ରୂପରେ, ନୂଆ ରଙ୍ଗରେ ବହୁତ ବଢ଼ିଆ ଲାଗୁଛି। ଆମେ ଆପଣଙ୍କୁ ତ ଭିତରର ଦୃଶ୍ୟ ସବୁ ଦେଖାଇବୁ, ତା ପୂର୍ବରୁ ଚାଲନ୍ତୁ ବାହାର ଏରିଆ କିଛିଟା ଦେଖିନେବା। କୋଉଠି କ'ଣ ସୁବିଧା ଆମକୁ ମିଳିଯାଇପାରିବ ସେସବୁ ମଧ୍ୟ ଆମେ ଜାଣିବା। ଏଇଠି ଆପଣମାନେ ଦେଖିପାରୁଥିବେ ଟୁ ହ୍ୱିଲର ପାର୍କିଂର ବ୍ୟବସ୍ଥା ଅଛି। ଯଦି ଆପଣମାନେ ବାଇକ୍ ଆଣିକି ଆସୁଛନ୍ତି କିମ୍ବା ସ୍କୁଟି ଆଣିକି ଆସୁଛନ୍ତି, ଏଇଠି ରଖିକି ଭିତରକୁ ଯାଇପାରିବେ। ସେହିଭଳି ଭାବରେ ବାମ ପଟରେ ଆଗକୁ ଆପଣମାନଙ୍କୁ ଥ୍ରୀ ହ୍ୱିଲର ଏବଂ ଫୋର୍ ହ୍ୱିଲର ପାର୍କିଂର ସୁବିଧା ମଧ୍ୟ ମିଳିଯାଇପାରିବ। ଯଦି ଆପଣମାନେ ଅଟୋ କିମ୍ବା କାର୍ ଆଣିକି ଆସୁଛନ୍ତି, ସେହିଭଳି ଗାଡ଼ି ଆପଣମାନେ ଏହି ସାଇଡ଼୍ରେ ରଖିପାରିବେ। ବହୁତ ବଡ଼ ଏରିଆ ହୋଇଛି ପାର୍କିଂ ପାଇଁକି, ତେଣୁ ଅଧିକ ଗାଡ଼ି ଏଠି ରହିପାରିବ, କୌଣସି ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ତା ସହିତ ଟ୍ରାଭେଲ ଏଜେଣ୍ଟମାନଙ୍କର ଛୋଟ ବଡ଼ ଅଫିସ୍ ମଧ୍ୟ ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ।
पूरा पूरी भरपूर अत्याधुनिक सुविधा रे एई बस टर्मिनाल टी होईची। समस्ते कहउचंती जे एयरपोर्ट भली होईची, त कोन ता भितरे सुविधा रहीची से सबु आमे आपण मानको वीडियो रे आगो को देखैबो। सुंदर गछ गुड़िक लागिछि, ता सहित पूरा परिष्कार अछि। त एबे परिवेश आउ लोक मानक पाइंकि सुविधा हेबा पाइंकि लेन व्यवस्था मध्य करा जाइछि, कि भली भाबरे आपण माने गोटिए गोटिए गाड़ी पार्क करि परिबे, आउ कहा को भी गाड़ी रखिबा पाइंकि गाड़ी बाहर करिबा पाइंकि असुविधा हेबो नाहि। जो भली भाबरे गुड़ी सब लेन होइछि आपण माने देखि परुथिबे, सेही लेन में ही गाड़ी पार्क करिकि भीतर को जानतो, जहा द्वारा कहा को भी प्रॉब्लम हेबो नाहि। देखि परुथिबे एटा होइछि एग्जिट रो बाट, सेपटरे आमे एंट्री करितिले एवं तापरे एई रास्ता रे आमे एग्जिट करिबा। तो चालंतो वर्तमान आमे आपण मानंकु देखेबा पई कि निबु ए जो PSABT लेखा थिला, जो प्रवेश एवं प्रस्थान दुईटी गेट होइछि। मु आपण मानंकु कहिली जे गुटिए पटरे बस भीतर को जिवो एवं आरो पटरे जोठी प्रस्थान लेखा होइछि सेई पटरे बस बाहर को आसिबो। तो चालंतो बुली जिबा भीतरर दृश्य सबु देखिबा आ कोन होइछि जानिबा। स्क्रीन आपण माने देखिले आमर से ही चिराचरित बरमुंडा गोलेई छक, से गोलेई छकरु ठीक सामना रे आपण माने देखि पारुथिबे ABSABT रो प्रवेश पथ। एई रास्ता रे बस भीतर को जीवो, किंतु वर्तमान चालंतु आमे भीतर को जाई कि देखिबा कोन सब सुविधा केमिति कोन सब होईची एई रास्ता टी रे। प्रथमे त आपण माने देखि परले सिक्युरिटी रो सेक्शन अछि, सिक्युरिटी गार्ड माने अछन्ति। रास्तार उभय पार्श्वरे ए जो तीनिटी लेन विशिष्ट होईची रास्ताटी, तार सबु पार्श्वरे गच्छ गुड़िक लागिछि। ता सहित आपण माने देखि परुथिबे ए जो LED गुड़िक लागिछि, बड़ बड़ LED एठी आपण माने जानि परिबे को समय रे को बस को बे रे लागिबो। बस बे गुड़िक आगरे होईची से गुड़िक मध्ये म आपणको देखैबी। प्रायतः 121 कोटी टंका व्ययरे ए टर्मिनल टी तयारी होईची। कहा जाउची जे या भितरे लोक माने एयरपोर्ट भली सुविधा पाइबे, काहेकि ना आ भितरे अछि अत्याधुनिक यात्री विश्रामगार, आहार केन्द्र एवं मिलेट काफे मध्य आ भितरे रहिछि। यात्रींकर जांच पई हाई सिक्युरिटी बैरेज काउंटर मध्य या भितरे होइछि, एवं ता सहित आहुरी बहुत जिंस जेमिति कि सुरक्षा पई कि पुलिस आउटपोस्ट से सब मध्य एठी खोलिबार आगको सुविधा रहिछि। बेसमेंट रे 115 कार पार्किंग होई परिबो, जेमिति सेई भली जागा को संरक्षित करिकि रखा जाय अछि। ता सहित टर्मिनल ले ए जो टर्मिनल टी आपण माने आगे रे देखु चंती, सेईठी टोटल 50 बस रहिबा सहित 200 बस रहणी पाई कि पार्किंग रो व्यवस्था मध्य करा जाय अछि। से पार्किंग स्पेस टी मध्य आमे आपण मानको वीडियो रे देखैबो। ए बस टर्मिनल ले टोटल 144 बस बे रहिछि। सिटी बस पाई कि अलगा बस बे रहिछि, दुकान बजार जेमिति होई परिबो से सब पाई कि मध्य सब रो व्यवस्था रहिछि। सबु आबे आपण मानको बुले कि देखैबो एते टंका बेय होईछि माने आमर ओडिसा सरकार को तरफरु निहाति भाबरे आम मानकर सुविधा पाई कि या भितरे बहुत जिंस होईथिबो। आपण माने देखि परुथिबे एबे थारु लोक मानकर भीड़ लागि गलाणी, केते लोक बुले कि देखु चंदी, नुवा उद्घाटन करा जाइछि, समस्ते फोटो नेउचंदी वीडियो करूचंदी के आउ ए जो सेल्फी पॉइंट टी होईची, एमिति आउरी दुईटी सेल्फी पॉइंट होईची जोठे आपण माने फोटो उठेई परिबे। बहुत बढ़िया लागुची ए जो एते बड़ एरिया टी पूरा खुला खुला लागुची बस टर्मिनाल टी, आउ नाही से माटी कादो रास्ता कि आउ नाही से एते जो असुविधा, किंतु वर्तमान भी से स्मृति अछि। सेई बरमुंडारे से बुढ़ा बरगछ मध्य अछि, आमे आपण मानंकु वीडियो रे देखैबो। एठे आपण माने देखि पारुचंती बस बे गुड़िक स्टार्ट होई जाइछि। बस गुड़िक एठे ही पार्किंग होइबो, गोटे गोटे गाड़ी आसिबो एठी रहिबो। आउ ए जो LED लागिछि से LED रे आपण मानंकु देखा जिवो जे को आड़ को जिवो ए बस कोन से गाड़ी रो नंबर, आउ सबु आपण माने ए LED स्क्रीन ने लेखाथिबा देखिबा पई कि पाइबे। बस गुड़िक जेते बेले पार्किंग हेबो ता पई कि गोटे अलगा स्पेस रो व्यवस्था करा जाइछि। जेते बेले जो गाड़ी रो समय हेबो केवल से समय रे से गाड़ी आसीबो ए बस बेरे लागिबो, यात्री माने चढ़ी सारा परे
ପୁଣି ଥରେ BSABTର ଯେଉଁଟା ପ୍ରସ୍ଥାନ ପଟ ଅଛି ସେହି ପ୍ରସ୍ଥାନ ପଟରେ ଗାଡ଼ିଟି ବାହାରିକି ଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଏଇଠି ଇନାଗୁରାଲ ସେରିମୋନି ହୋଇଥିଲା। ଯଦି ଦେଖିଥିବେ ଆପଣମାନେ ଟିଭି ନ୍ୟୁଜ୍ରେ ଜାଣିପାରିଥିବେ ଏଇ ଯେଉଁ ଚେୟାର ଗୁଡ଼ିକ ପଡ଼ିଛି ଷ୍ଟେଜ୍ ଯେଉଁ ହୋଇଛି ଏଇଠି ଇନାଗୁରେସନ୍ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରୋଲ ରୁମ୍ରୁ ୟାକୁ ଇନାଗୁରେଟ୍ କରିଥିଲେ। ଆଉ ଯେଉଁ ଷ୍ଟେଜ୍ଟି ଆପଣମାନେ ଦେଖିଲେ ସେଇଠି ଛିଡ଼ା ହୋଇକି ମୁଖ୍ୟମନ୍ତ୍ରୀ ଗ୍ରୀନ୍ ଫ୍ଲାଗ୍ ଦେଖାଇଥିଲେ ଏବଂ ପ୍ରଥମ ବସ୍ଟି ଏଇ ନୂଆ ଟର୍ମିନାଲରୁ ଗଡ଼ିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହୋଇଛି, ସବୁ LED ଡିସପ୍ଲେ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଆପଣମାନଙ୍କୁ ସବୁ ଗାଡ଼ିର ନମ୍ବର, କେଉଁ ବସ୍ ବେରେ କେତେ ନମ୍ବର ଗାଡ଼ି କୁଆଡ଼େ ଯିବା ପାଇଁ ଅଛି ଆଉ କେଉଁ ଭାୟା ଦେଇକି ଯିବ ସେ ସବୁ ଆପଣମାନେ ଜାଣିପାରିବେ। ଯେମିତିକି ଯଦି ଆପଣମାନଙ୍କୁ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଯିବାକୁ ଅଛି ତାହେଲେ ଭାୟା ସାଲେପୁର ଏବଂ ଭାୟା ଚଣ୍ଡିକୋଲ ଦୁଇଟି ରାସ୍ତା ଥାଏ। ସେ ଦୁଇଟି ରାସ୍ତା ପାଇଁକି ଅଲଗା ଅଲଗା ବସ୍ ବେରେ ଗାଡ଼ି ଗୁଡ଼ିକ ରହିବ। ସବୁ କିଛି ଅତ୍ୟାଧୁନିକ ହୋଇଛି, ବହୁତ ବଢ଼ିଆ ଲାଗୁଛି ଏସବୁ ସୁବିଧା। ଏଇ ଡୋର୍ଟି ମଧ୍ୟ ଅଟୋମେଟିକ୍ ଓପନ୍ ହେଇଯିବ, ଯେତେବେଳେ ଆପଣମାନେ ତା ପାଖକୁ ଆସୁଛନ୍ତି ସେତେବେଳେ ଓପନ୍ ହେଇଯିବ। ଆପଣମାନେ ଭାବୁଥିବେ ଯେ ଏତେ ଛୋଟ ଛୋଟ ଡିଟେଲ୍ସ ଆମେ ଆପଣଙ୍କୁ ଭିଡ଼ିଓରେ କାହିଁକି ଦେଉଛୁ, କାହିଁକି ନା ଆମ ଭଳି ସବୁ ଲୋକ ସବୁ ଜିନିଷ ଜାଣିବି ନଥାନ୍ତି। ଆମେ ବହୁତ ଜାଗାରେ ବହୁତ ଜିନିଷ ଜାଣିନଥାଉ, ଯେତେବେଳେ ନୂଆ ଜାଗାକୁ ଯାଇଥାଉ ସେତେବେଳେ ମନରେ ଗୋଟେ ଡର ରହିଥାଏ, କେମିତି ହେବ ଏ ଜିନିଷଟି, କେମିତି ହେବ ଏ ଜାଗାଟି। ଏଇ ବରମୁଣ୍ଡ ବସ୍ଷ୍ଟାଣ୍ଡଟି ସାଧାରଣ ଜନତାଙ୍କ ପାଇଁକି, ଲୋକଙ୍କ ପଇସାରେ ଲୋକଙ୍କ ପାଇଁକି ତିଆରି ହୋଇଛି ଏତେ ସୁନ୍ଦର ଜାଗାଟି। ତେଣୁ ଏହାର ସଦ୍ବ୍ୟବହାର କରନ୍ତୁ, ସଦୁପଯୋଗ କରନ୍ତୁ। ଯାହା ଯାହା ସବୁ ସୁବିଧା ସରକାରଙ୍କ ତରଫରୁ କରାଯାଇଛି ସେ ସବୁର ସୁବିଧା ନିଅନ୍ତୁ। ଜାଗାଟି ଯେଭଳି ଭାବରେ ଆଜି ପ୍ରଥମ ଦିନରେ ପରିଷ୍କାର ପରିଚ୍ଛନ୍ନ ଅଛି, ଆମେ ଗୋଟିଏ ସଚେତନ ନାଗରିକ ହିସାବରେ ଆମର ସେଇ ଚେଷ୍ଟା ରହିବା ଦରକାର ଯେ ଆମେ ଆକୁ ଏମିତି ହିଁ ପରିଷ୍କାର ପରିଚ୍ଛନ୍ନ କରିକି ରଖିବୁ। ଦେଖିପାରୁଥିବେ ଆପଣମାନେ ଏଇଠି ଆପଣମାନଙ୍କୁ ଟିକେଟ୍ ଘର ମିଳିଯାଇପାରିବ। ଯଦି ଆପଣମାନଙ୍କୁ ବସ୍ର ଟିକେଟ୍ କରିବା ପାଇଁ ଅଛି, ଯେଉଁ ବସ୍ରେ ଆପଣ ଯିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ଏଇଠି ଟିକେଟ୍ କାଉଣ୍ଟରଟି କରାଯାଇଅଛି। ଜଗନ୍ନାଥଙ୍କର ରଥଯାତ୍ରା ଠାରୁ ଆରମ୍ଭ କରିକି କୋଣାର୍କର ଚକ୍ର ପର୍ଯ୍ୟନ୍ତ ସବୁ ଏଇଠି ଆମର ସଂସ୍କୃତି, ପରମ୍ପରା ଏବଂ ମର୍ଯ୍ୟାଦାର ଟେକ ରଖିବା ପାଇଁକି ନିର୍ମାଣ କରାଯାଇଅଛି। ସିଟ୍ ଗୁଡ଼ିକ ପଡ଼ିଥିଲା, ଆପଣମାନେ ଦେଖିଲେ ପୁରା ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନଙ୍କୁ ବସ୍ ବେ ଦେଖିବା ପାଇଁକି ମିଳିବ, ୱେଟିଂ ହଲ୍ ଦେଖିବା ପାଇଁକି ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ପୁରା ଏରିଆଟି ସେଣ୍ଟ୍ରାଲ ଏସି, ଯେଉଁ ତିନିଟା ଫ୍ଲୋର ହୋଇଛି ମୁଁ ଆପଣମାନଙ୍କୁ କହିଦେଉଛି, ତିନିଟା ଫ୍ଲୋରରେ ସେଣ୍ଟ୍ରାଲ ଏସି ଆପଣମାନେ ପାଇବେ। ପାନୀୟ ଜଳର ସୁବିଧା ଏଇଠି ଅଛି, ଆପଣମାନଙ୍କୁ ଯଦି ପାଣି ଦରକାର ଏଇଠୁ ଆପଣମାନେ ପାଣି ନେଇପାରିବେ। ଟଏଲେଟ୍ର ସୁବିଧା ଅଛି, ସବୁ ପ୍ରକାରର ଫାସିଲିଟି ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଯଦି କେହି ଭିନ୍ନକ୍ଷମ ବ୍ୟକ୍ତି ଆସୁଛନ୍ତି, ଦିବ୍ୟାଙ୍ଗ ବ୍ୟକ୍ତି ଆସୁଛନ୍ତି, କିମ୍ବା ଥାର୍ଡ ଜେଣ୍ଡର ଯେଉଁମାନଙ୍କର ସେଭଳି ବ୍ୟକ୍ତି ଆସୁଛନ୍ତି, ତାହେଲେ ସେମାନଙ୍କ ପାଇଁକି ମଧ୍ୟ ଟଏଲେଟ୍ର ସୁବିଧା ଅଛି। କୌଣସି ପ୍ରକାରର ଅସୁବିଧା କାହାକୁ ବି ହେବ ନାହିଁ। ଦେଖିପାରୁଥିବେ ଏସ୍କାଲେଟରର ସୁବିଧା ଅଛି, ଯଦି ଆପଣମାନଙ୍କୁ ଏସ୍କାଲେଟରରେ ଯିବା ପାଇଁ ଡର ଲାଗୁଛି ତାହେଲେ ଲିଫ୍ଟର ସୁବିଧା ଅଛି। ଅଦରୱାଇଜ୍ ଆପଣମାନେ ପାହାଚର ସୁବିଧା ଅଛି, ପାହାଚ ଦେଇକି ମଧ୍ୟ ଉପରକୁ ଯାଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ଏ ଯେଉଁ ପୁରା ସିଟ୍ ଗୁଡ଼ିକ ସବୁ ପଡ଼ିଛି, ଏହି ସିଟ୍ରେ ଆପଣମାନେ ବସିକି ବସ୍କୁ ଅପେକ୍ଷା କରିପାରିବେ। ଏବଂ ଏଇଠି ଆପଣମାନଙ୍କର ଯଦି କୌଣସି ପ୍ରକାରର ଅଳିଆ ଆବର୍ଜନା ପକାଇବାର ଅଛି ତାହେଲେ ଡଷ୍ଟବିନ୍ର ବ୍ୟବସ୍ଥା ମଝିରେ ମଝିରେ ଅଛି, ଡଷ୍ଟବିନ୍ରେ ହିଁ ଅଳିଆ ଆବର୍ଜନା ପକାନ୍ତୁ। ଏଇ ପୁରା ପରିବେଶଟିକୁ ଏଇଭଳି ପ୍ରଥମ ଦିନରେ ଯେମିତି ଅଛି ପରିଷ୍କାର ପରିଚ୍ଛନ୍ନ ସେଇଭଳି ରଖନ୍ତୁ। ଦେଖିପାରୁଥିବେ ସବୁଠି ଅଟୋମେଟିକ୍ ଡୋର୍ ଗୁଡ଼ିକ ଲାଗିଛି, ଯେତୋଟି ବସ୍ ବି ଅଛି ସବୁଠି ଅଟୋମେଟିକ୍ ଡୋର୍ ଗୁଡ଼ିକ ଲାଗିଛି। ଆଉ ଏଇ ଯେଉଁ ସୁନ୍ଦର ଏରିଆଟି ବହୁତ ବଢ଼ିଆ ଲାଗୁଛି, କାମ ତ ଏବେ ସରିଛି, ଏବେ ନୂଆ ନୂଆ ଲାଗୁଛି। ବସ୍ ବେ ସହିତ ୱେଟିଂ ହଲ୍ ଆପଣମାନେ ତ ଦେଖିଲେ, ଏଇଠି ଆପଣମାନେ ଗ୍ରାଉଣ୍ଡ ହଲ୍ରେ ଦେଖିବା ପାଇଁକି ପାଇବେ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଯିବା ଫାର୍ଷ୍ଟ ଫ୍ଲୋର୍ରେ, ଆମକୁ କ'ଣ ସବୁ ଦେଖିବାକୁ ମିଳିବ ଦେଖିବା। ପ୍ରଥମ ଦିନ ହୋଇଥିବା କାରଣରୁ ଏସ୍କାଲେଟର ଚାଲିନି, କିନ୍ତୁ ଆଗାମୀ ଦିନରେ ଏସବୁ ସୁବିଧା ଆପଣମାନଙ୍କୁ ମିଳିଯାଇପାରିବ। ଫାର୍ଷ୍ଟ ଫ୍ଲୋର୍ରେ ପହଞ୍ଚିକି ପ୍ରଥମେ ଆପଣ ଦେଖିବା ପାଇଁକି ପାଇବେ OTDC ର ଟ୍ରାଭେଲ୍ ଡେସ୍କ। ଯଦି ଆପଣମାନେ OTDC କ'ଣ ଜାଣିନାହାନ୍ତି ତାହେଲେ ମୁଁ ଆପଣଙ୍କୁ କହିଦେଉଛି ଯେ OTDC ହେଉଛି
गवर्नमेंट ऑफ ओडिशा अंडर रे थिबा ओडिशा टूरिज्म डेवलपमेंट कॉर्पोरेशन तंको थ्रु रे आपण माने बहुत बढ़िया बढ़िया पैकेज कम रेट रे पाई जाई परिबे। जदि आपण माने ओडिशा रो हिडन जेम्स गुड़िक देखिबा पई चाहौचंती एमिति बहुत जगह आम राज्य रे अछि जो गुड़िक विषय रे आमे निजे भी जानिनु तो सेई सब जगह को देखिबा पई कि बहुत बढ़िया पैकेज आपण माने ओटीटीसी काउंटर रो नै परिबे किंबा किछि भी आपणकर ट्रैवल प्लान थिले एठी आपण माने इन्क्वायरी करि परिबे। ए पूरा एरिया टा देखि परुथिबे यात्री मानक पई कि सुविधा रे बसिबा पई कि यात्री सुविधा केंद्र होईछि तो ए जो एरिया टा आपण देखि परुचंती सेइटी मु आपणंकु बाहरु देखौछि आपण जानि परिबे को एरिया आमे आपणंकु देखौछु। प्रथमे आपण मानंकु आमे भिडियो रो स्टार्टिंग रे जो जगाटी देखौथुलु जोठी लेखा थिला बाबा साहेब भीमराव आंबेडकर बस टर्मिनल एटा हेउछि सेइ जगा सेइ गेट रे जोटा मेन एंट्रेंस एटा हेउछि सेइ मेन एंट्रेंस। जदि आपण माने प्राइवेट व्हीकल ले आसुचंती किंबा आपणक गाडी आपण एठी पार्किंग करी भीतर को आसुचंती ताले एही एंट्रेंस पटरे ही जनरल पब्लिक आपण माने एंट्री करि परिबे। आउ जदि आपण माने PSABT लेखा थिबा पटरे एंट्री करुचंती ताले आपण माने ग्राउंड फ्लोर माने बस बे रे ही पहुचिबे। देखि परुथिबे ओडिसा सरकारंकर नाम फलकटी अछि माननीय मुख्यमंत्री नवीन पट्टनायक करकमूल रे आज उद्घाटन होई जायछि आम मानक पाई जोटा गोटे ड्रीम थिला बरमुंडा बस स्टैंड रो नवीकरण एटा गोटे आम मानक पाई गोटे ड्रीम जोटा कि आज सत होईछि एवं बहुत परिश्रम परे बहुत चैलेंजिंग इश्यू परे आमे एते सुंदर उपहार सरकार तरफ पाइछु से बहुत बहुत धन्यवाद ओडिशा सरकार को। आपण माने देखि परुथिबे जेते बेले आपण माने मेन एंट्रेंस रे एंट्री करुछंती प्रथमे आपणंकु एठी गोटिए रिसेप्शन काउंटर टी मिलिजिबो जोठी आपण माने हेल्प पई कि एटा हेल्प डेस्क किछि भी इनफॉर्मेशन पाइबाकु जेमिति कि जदि आपण माने एलईडी रु जानि पारि नाहंती ओ बस केते बेले कोठी लागिबो सबु इनफॉर्मेशन आपण माने एठी ही पाइ जाइ पारिबे। तापरे आपण माने देखि परुथिबे लगेज को जांच करिबा पई कि जो जिंस आपण माने आणुचंती प्रायत बहुत समय रे बस माध्यम रे एवं जो गुडाक पब्लिक ट्रांसपोर्ट थाए से पब्लिक ट्रांसपोर्ट परे बहुत गुड़िए निशाद्रव्य कारबार होइथाय आपत्तिजनक जिंस मध्ये आसीथाय से सब पई कि एठी लगेज जांच रो व्यवस्था करा जाय अछि। तो प्रथमे आपण मानंकु आमे जो एंट्रेंस टी देखैथिलु सेइटा हेउछि प्रकृत रे फास्ट फ्लोर जदि आपण माने ए एंट्रेंस पोर्ट रे आसुचंती ताहाले फास्ट फ्लोर रे पहुचिबे। बस बे को जीवा पई आपणंकु ग्राउंड को जीवा पई कि पडिबो। देखि परुथिबे मीडिया माने एबे मध्ये अछंती मीडिया भाई माने लोकमानंकर प्रतिक्रिया नेउथिले एवं किभळे भाबरे लोकटिए यात्रीटिए एठी सुविधा रे तार समय अतिबाहित करि परिबो से सबुर व्यवस्था मध्ये एठी होईछि आपण माने देखि परुथिबे। इन केस जदि आपण मानंकर बस मिस हेइ जाउछि किंबा बस लेट अछि ताहाले एठी आपण माने पुस्तक गुडीक रखा जाइछि बही पढ़िकी निजर समय काटि परिबे। एटा गुटे बहुत सुंदर पदक्षेप एई जो बुक रैक बुक सेल्फ आपणंकु आउरी दुई तीनटी जगार मध्ये देखिबा पई कि मिलिबो। पूरा बस स्टैंड टी बहुत सुंदर भाव रे अत्याधुनिक सुविधा रे आउ बहुत बढ़िया बढ़िया जिनस रे सबु भरपूर होइकी अछि। देखि परुथिबे आपण माने वर्तमान स्क्रीन रे आसु चिकित्सा पई मध्ये एठी गोटिए PSABT उपशम केन्द्र होइछि जोटी कि आमरी हॉस्पिटल द्वारा परिचालन करा जाउछि। एठी आपण माननकु औषध मध्ये मिलि जाय पारिबो जदि कोनोसी लोकंकर किछि असुविधा हेउछि ताले इमर्जेन्सी बेसिस रे एठी तांकु आसु चिकित्सा मिलि जाय पारिबो। जेहेतु एई जो बस टर्मिनल टी बाबा साहेब भीमराव आंबेडकरंकर नामरे नामित करा जायछि तांकर स्मृति स्वरूप एठी गोटिए छोट म्यूजियम टी लोकमानंक पाइके रखा जायछि जेमिति कि आमे आंबेडकरंकर एते बढ़िया जीवन शैली रु किछिटा जिनस शिक्षा लाभ करि परिबा। जो समय रे आमे फोन देखुथिले निज समय रो अपचय करुथिले बस को अपेक्षा करि करि बोर हेउथिले सेतिकि समय भितरे आमे आम संविधान को तयारी करिथिबा ए महान व्यक्ति को विषय रे किछिटा जिनस जानि परिबा तांको द्वारा व्यवहृत होइथिबा बहुत किछि जिनस एठी देखिबा पई कि पाइबा। ता सहित बुक रैक रे थिबा बुक सेल्फ रे थिबा बही गुडीको पढ़िकि तार आनंद मध्य आमे उठाई पारिबा। तो ओवरऑल कहिबा पई कि गले एटा गुटे बहुत सुंदर पदक्षेप ओडिशा सरकार द्वारा आम मानक पई कि ए जो इत्ते बढ़िया गिफ्ट मिलिछि
ସେଥିପାଇଁ କି ଆମେମାନେ ଚିର ଉପକୃତ। ପରମୁଣ୍ଡା ବସ୍ଷ୍ଟାଣ୍ଡର ନବୀକରଣ ହୋଇଛି। ପ୍ରକୃତରେ ଆମର ପୁରୁଣା ସାଙ୍ଗଟିକୁ ମୁଁ ଏବେ ପର୍ଯ୍ୟନ୍ତ ଯେତିକି ଦେଖିଲିଣି ସେ ନୂଆ ରୂପରେ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଜିର ସନ୍ଧ୍ୟାରେ ଏଇ ବସ୍ ଟର୍ମିନାଲ୍ଟିରୁ ପ୍ରଥମେ ଗୋଟିଏ ଇ ମୋ ବସ୍କୁ ଯିବା ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରୀନ୍ ଫ୍ଲାଗ୍ ଦେଖାଇକି ଫ୍ଲାଗ୍ ଅଫ୍ କରିଥିଲେ। ତାପରେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ଗୋଟିଏ ନାଇଟ୍ ବସ୍ ଯେଉଁଟାକି ଲଙ୍ଗ୍ ଜର୍ଣ୍ଣି କରିବ ସେଇ ବସ୍କୁ ଫ୍ଲାଗ୍ ଅଫ୍ କରିଥିଲେ, ଏବଂ ତାପରେ ଆଉ ଗୋଟିଏ ମୋ ବସ୍ ମଧ୍ୟ ଫ୍ଲାଗ୍ ଅଫ୍ କରିଥିଲେ। ଏଇ ତିନୋଟି ବସ୍ ପ୍ରଥମ ଥର ପାଇଁକି ଏଇ ବସ୍ ଟର୍ମିନାଲ୍ରୁ ନିଜର ଯାତ୍ରା ଆରମ୍ଭ କରିଥିଲା, ଏବଂ ୟାର ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ମାନେ ଆସନ୍ତାକାଲି ଠାରୁ ସବୁ ବସ୍ ଯାତାୟାତ କରିବ। ଆମ ସମ୍ବିଧାନର ନିର୍ମାତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୀବନୀ ବିଷୟରେ ଆପଣଙ୍କୁ ଏଇଠି ବହୁତ ତଥ୍ୟ ଦେଖିବା ପାଇଁକି ମିଳିବ। ଯେଉଁ ଜିନିଷ ଗୁଡ଼ିକ ଲୋକମାନେ ଜାଣିନାହାନ୍ତି ସେହିସବୁ ତଥ୍ୟ ଏଠି ଲେଖା ଅଛି। ଯେଉଁଭଳିକି ସେ କେବେ ଓଡ଼ିଶା ଗସ୍ତ କରିଥିଲେ, ସେ କିଭଳି ଆମର ସମ୍ବିଧାନ ସୃଷ୍ଟି କରିଥିଲେ, ସବୁର ଡିଟେଲ ଆପଣ ଏଇଠି ପାଇଯାଇପାରିବେ। ଏଇଟା ଆପଣମାନଙ୍କ ପାଇଁକି ଗୋଟେ ବହୁତ ସୁନ୍ଦର ଅନୁଭୂତି ହେବ। ରାଜ୍ୟସ୍ତରୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରୀୟ ଏୟାରପୋର୍ଟ ଯେଉଁଭଳି ଭାବରେ ହୋଇଥାଏ ସେଇଭଳି ସୁବିଧା ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ୟା ପରେ ପରେ ଆପଣମାନଙ୍କୁ ଗୋଟିଏ ଫୁଡ଼କୋର୍ଟ ମଧ୍ୟ ଦେଖିବା ପାଇଁକି ମିଳିବ, ଯେଉଁଠି ଆପଣମାନଙ୍କୁ ମିଲେଟ୍ ଶକ୍ତି କାଫେ ଦେଖିବାକୁ ପାଇବେ, ଆପଣ ଆହାର କେନ୍ଦ୍ର ପାଇବେ, ଆହୁରି ବହୁତ କିଛି ଷ୍ଟଲ୍ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ପାଇବେ। ତ ଚାଲନ୍ତୁ ଆମେ ଭିଡ଼ିଓକୁ ଆଗକୁ ନେବା ଏବଂ ଦେଖିବା ଆମକୁ ଏଇ ଫାଷ୍ଟ ଫ୍ଲୋର୍ରେ ଆଉ କ'ଣ ଦେଖିବା ପାଇଁ ମିଳିବ। ଗ୍ରାଉଣ୍ଡ ଫ୍ଲୋର୍ରେ ତ ଆପଣମାନଙ୍କୁ ଆମେ ଦେଖାଇଲୁ କେଉଁଠି ଆପଣଙ୍କୁ ଟଏଲେଟ୍ ଏବଂ ପିଇବା ପାଣିର ସୁବିଧା ମିଳିଯିବ। ଫାଷ୍ଟ ଫ୍ଲୋର୍ରେ ଆପଣମାନଙ୍କୁ ଏଇଠି ଟଏଲେଟ୍ର ସୁବିଧା ମିଳିଯାଇପାରିବ। ତାପରେ ପରେ ଆପଣମାନଙ୍କୁ ମିଲେଟ୍ ଶକ୍ତି କାଫେର ଗୋଟିଏ କାଉଣ୍ଟର ଦେଖିବା ପାଇଁକି ମିଳିବ, ଯେଉଁଠିକି ଆମ ରାଜ୍ୟର ମାଆମାନଙ୍କ ଦ୍ୱାରା ହିଁ ସେଇଟିକୁ ପରିଚାଳନା କରାଯାଉଛି। ବହୁତ ସୁନ୍ଦର ସାଜସଜ୍ଜା ହୋଇଥିଲା ଏବଂ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆପଣମାନଙ୍କୁ କମ୍ ରେଟ୍ରେ ମିଳିଯିବ। ଏଇଠି ଆପଣମାନଙ୍କୁ କଫି, ଚା, ପେଟିସ୍ ଏସବୁ ଖାଇବା ଜିନିଷ ମିଳିଯିବ, ଏବଂ ଲୋକମାନେ ଯଦି ବୋର୍ ହେଉଛନ୍ତି ତାହେଲେ ସେମାନଙ୍କ ପାଇଁକି ଏଠି ଆଉ ଗୋଟିଏ ବୁକ୍ ସେଲ୍ଫ ମଧ୍ୟ ରଖାଯାଇଅଛି। ଆମେ ଆପଣଙ୍କୁ ଏଇଠି ସେମାନଙ୍କର ମେନୁ ଚାର୍ଟଟି ପୁରା ଦେଖାଇବୁ। ଏଇଠି ଯେଉଁ ତାଙ୍କର ଚାର୍ଟ ଲାଗିଛି ସେଇଥିରେ ପ୍ରାଇସ୍ ଲିଷ୍ଟ ଲେଖାଯାଇ ନାହିଁ, ଯେଉଁ ମେନୁରେ ତାଙ୍କର ପ୍ରାଇସ୍ ଲେଖା ଅଛି ସେଇଠି ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇବୁ। ଆପଣମାନେ ଦେଖନ୍ତୁ ପ୍ରାୟତଃ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଭିତରେ ଆପଣମାନଙ୍କୁ ଏଇଠି ଖାଇବା ଜିନିଷ ଏବଂ କଫି, ଚା ଏସବୁ ମଧ୍ୟ ମିଳିଯାଇପାରିବ। ତ ଯଦି ଆପଣମାନେ ଏଇଠି ବସ୍କୁ ଅପେକ୍ଷା କରିକି ବୋର୍ ହେଉଛନ୍ତି କିମ୍ବା ଆପଣଙ୍କ ପାଖରେ ସମୟ ଅଛି ତାହେଲେ ଆପଣ ଆସିକି ମିଲେଟ୍ ଶକ୍ତି କାଫେର ଏଇସବୁ ଜିନିଷ ଟ୍ରାଏ କରିପାରିବେ। ବହୁତ ଭଲ କ୍ୱାଲିଟିର ଜିନିଷ ତାଙ୍କ ପାଖରେ ଥିଲା, କିନ୍ତୁ ମୁଁ ଗୋଟିଏ କଥା କହିବି ଯେ ତାଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେ ଷ୍ଟାଫ୍ମାନଙ୍କର ବିହେଭିଅର୍ରେ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, କାହିଁକି ନା ଏଇଟା ପ୍ରଥମ ଥର ପାଇଁକି ଏଇଠି ଇନାଗ୍ରେଟ୍ କରାଯାଇଅଛି। ଆଉ ଏଇଟା ହେଉଛି ବସ୍ଷ୍ଟାଣ୍ଡ, ଏଇ ବସ୍ଷ୍ଟାଣ୍ଡକୁ ପ୍ରାୟତଃ ସବୁ ବର୍ଗର ଲୋକ ଆସିବେ, ଯେମିତିକି ଗାଁ ଠାରୁ ସହର ପର୍ଯ୍ୟନ୍ତ ଆରମ୍ଭ କରିକି ସବୁ ବର୍ଗର ଲୋକ ଏଠିକୁ ଆସିବେ। ତେଣୁ ସମସ୍ତଙ୍କୁ ସେମାନେ ସମାନ ସମ୍ମାନ ଦିଅନ୍ତୁ, ସମାନ ସ୍ଥାନ ସମସ୍ତଙ୍କ ପାଇଁକି ରଖନ୍ତୁ, କାହିଁକି ନା ଏଇଟା ହେଉଛି ଗୋଟିଏ ପବ୍ଲିକ୍ ପ୍ଲେସ୍, ପବ୍ଲିକଙ୍କର ପଇସାରେ ହିଁ ଏଇଟା ତିଆରି ହୋଇଛି। ଆମେ କହୁଛୁ ଏଇଟା ହେଉଛି ଓଡ଼ିଶା ସରକାରଙ୍କର ଗୋଟିଏ ଭିନ୍ନ ପଦକ୍ଷେପ, ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ, ଯେଉଁଟା ଓଡ଼ିଶାକୁ ଦରକାର ହେଉଥିଲା ସେମିତି ଗୋଟିଏ ପଦକ୍ଷେପ ଏଇଟା। କିନ୍ତୁ ତାର ଅର୍ଥ ହେଉଛି ଆମମାନଙ୍କ ପଇସାରେ, ଆମମାନଙ୍କ ରାଜସ୍ୱର ବ୍ୟୟରେ ହିଁ ଏଇଠି ତିଆରି କରାଯାଇଅଛି। ତେଣୁ ଆମେ ହିଁ ୟାର ସମ୍ପୂର୍ଣ୍ଣ ସୁବିଧା ଉଠାଇବୁ, ତା ସହିତ ଏଇ ଯେଉଁ ସୁନ୍ଦର ପରିବେଶ ୟାକୁ ମଧ୍ୟ ଆମେ ହିଁ ପରିଷ୍କାର ପରିଚ୍ଛନ୍ନ ରଖିବୁ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଏବଂ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଗୋଟିଏ ପ୍ଲେ ଏରିଆ ହୋଇଛି ଛୋଟ ପିଲାମାନଙ୍କ ପାଇଁ। ଯଦି ଛୋଟ ପିଲା ଆପଣମାନଙ୍କ ସହିତ ଅଛନ୍ତି ତାହେଲେ ସେମାନେ ମଧ୍ୟ ଏଇଠି ବସ୍କୁ ଅପେକ୍ଷା କରିକି ବୋର୍ ହେବେ ନାହିଁ। ତାଙ୍କ ପାଇଁକି ଏଇଠି ଗୋଟିଏ ବଢ଼ିଆ ପ୍ଲେ ଏରିଆ ହୋଇଛି, ଯେଉଁଠିକି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଗେମ୍ ଗୁଡ଼ିକ ଦେଖିବା ପାଇଁକି ମିଳିବ। ଛୋଟ ପିଲାମାନେ ଏଇଠି ବହୁତ ଏନ୍ଜୟ କରିବେ। ମ୍ୟାପ୍ ମଧ୍ୟ ହୋଇଛି,
ଯେଉଁଥିରେ ସେମାନେ ପଜଲ୍ ଖେଳିବା ସହିତ ନିଜର ନଲେଜକୁ ବଢ଼େଇ ପାରିବେ ଆଉ ବହୁତ ବଢ଼ିଆ ହେବ ସେମାନଙ୍କ ପାଇଁକି ବସ୍ ଯାତ୍ରା। ତ ଏଇଠି ଆପଣମାନେ ନେକ୍ସଟ ଦେଖିପାରୁଥିବେ ଆହାର କେନ୍ଦ୍ର। ବର୍ତ୍ତମାନ ତ ରାତି 9ଟା ହୋଇସାରିଛି ତେଣୁ ଆହାର କେନ୍ଦ୍ର ବନ୍ଦ ହୋଇଯାଇଛି, କିନ୍ତୁ ସବୁଦିନ ଆପଣଙ୍କୁ ଏଇଟା ହେଉଛି ଆହାର ପ୍ଲସ୍ କେନ୍ଦ୍ର, ଯେଉଁଠିକି ଅଧିକା ଲୋକ ବସି ଖାଇପାରିବା ପାଇଁକି ବ୍ୟବସ୍ଥା କରାଯାଇଛି। ଆପଣମାନେ 5 ଟଙ୍କା ଦେଇକି ଗୋଟିଏ ଟୋକନ୍ ନେବେ ଏବଂ ତାପରେ ଆପଣଙ୍କୁ ଖାଇବା ପାଇଁକି ଏଠି ମିଳିବ। ଦେଖିପାରୁଥିବେ ଏୟାରପୋର୍ଟ ଲାଉଞ୍ଜର ଯେଉଁଭଳି ଭାବରେ ସିଷ୍ଟମ୍ ହୋଇଥାଏ ସେହିଭଳି ସିଷ୍ଟମ୍ ହୋଇଛି। ବସିବା ପାଇଁକି ବଢ଼ିଆ ଚେୟାର ଟେବୁଲର ସୁବିଧା ମଧ୍ୟ ହୋଇଛି। ଆପଣମାନେ 5 ଟଙ୍କାରେ ଏଇଠି ଗୋଟିଏ 5-ଷ୍ଟାର ହୋଟେଲର ଅନୁଭୂତି ପାଇଯାଇପାରିବେ। ଏୟାରପୋର୍ଟରେ ଯାଇକି ଫ୍ଲାଇଟ୍ରେ ଯାତ୍ରା କରିବା ପାଇଁକି ପଇସା ଦରକାର ହୋଇଥାଏ ଆଉ ସମସ୍ତଙ୍କ ପାଖରେ ପଇସା ନଥାଏ। ଆମ ଭଳି ସାଧାରଣ ଲୋକମାନେ ଏୟାରପୋର୍ଟକୁ ଯାଇପାରିନଥାନ୍ତି, ତେଣୁ ସେମାନଙ୍କ ପାଇଁକି ବସ୍ଷ୍ଟାଣ୍ଡରେ ହିଁ ଏୟାରପୋର୍ଟର ମଜା ଏବଂ ଏୟାରପୋର୍ଟର ଅନୁଭୂତି ତିଆରି କରିବା, ଏଇଟା ଓଡ଼ିଶା ସରକାରଙ୍କର ଯେଉଁ ସୁନ୍ଦର ପଦକ୍ଷେପ ତାହା ବହୁତ ସ୍ୱାଗତଯୋଗ୍ୟ। ଏବଂ ଜଣେ ଏଠିକୁ ଆସିଲେ ହିଁ ସେ ଜାଣିପାରିବ, ଏଇ ଅନୁଭୂତି ହିଁ ସେ ପାଇପାରିବ ଯେ କିଭଳି ଥିଲା ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡ ଆଉ କେତେ ଆଧୁନିକ ଭାବରେ ଏହାର ଉନ୍ନତିକରଣ କରାଯାଇଅଛି। ତ ଗୋଟିଏ ସାଧାରଣ ବର୍ଗର ଲୋକ ହିଁ ସବୁବେଳେ ଆସିଥାଏ ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ, ତାକୁ ଗୋଟିଏ ବହୁତ ବଢ଼ିଆ ଅନୁଭୂତି ମିଳିବ। ଲିଫ୍ଟ ଲାଗିଛି, ଶୀତତାପ ନିୟନ୍ତ୍ରିତ, ସବୁ କୋଠରୀ ଗୁଡ଼ିକ, ପୁରା ରାସ୍ତା, ପୁରା ଯେତେ 3ଟା ଫ୍ଲୋର ଅଛି ସବୁ ଶୀତତାପ ନିୟନ୍ତ୍ରିତ। ଆପଣମାନେ ଏଇଠି ଖରାଦିନେ ବି ଆପଣଙ୍କୁ ଆଉ କଷ୍ଟ ଅନୁଭୂତ ହେବ ନାହିଁ। ବସ୍କୁ ଅପେକ୍ଷା କରିବା ଯେଉଁ କଷ୍ଟ ଥିଲା ସେ କଷ୍ଟ ଆଉ ଲାଗିବ ନାହିଁ। ଆପଣମାନେ ଆରାମରେ ବସ୍ରେ ଯାତ୍ରା କରିବେ, ବସ୍ ଯାତ୍ରା ଏବଂ ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡ ଆପଣମାନଙ୍କୁ ଆଉ କଷ୍ଟ ଦେବ ନାହିଁ। ଆପଣମାନେ ତ ଦେଖିଲେ ଫାର୍ଷ୍ଟ ଫ୍ଲୋରରେ ଆମମାନଙ୍କୁ କେତେ ଜିନିଷ ଦେଖିବା ପାଇଁକି ମିଳିଲା। ଏଇଠି ଆପଣମାନଙ୍କୁ ୱେଟିଂ ହଲ୍ ମିଳିଯିବ, ତା ପୁଣି ପୁରା ଏୟାର କଣ୍ଡିସନ୍, ଲିଫ୍ଟ ମିଳିବ, ଟଏଲେଟ୍ ମିଳିବ, ପାନୀୟ ଜଳର ବ୍ୟବସ୍ଥା ଅଛି, ତା ସହିତ କ୍ଲକ୍ ରୁମ୍ ମଧ୍ୟ ଅଛି ଯେଉଁଠି ଆପଣମାନେ ନିଜର ଜିନିଷ ରଖିପାରିବେ। ରେଷ୍ଟ କରିବା ପାଇଁକି ମଧ୍ୟ ରୁମ୍ ଅଛି, ମହିଳା ଏବଂ ପୁରୁଷଙ୍କ ପାଇଁକି ଅଲଗା ଅଲଗା ଅଛି, ଯଦିଓ ବର୍ତ୍ତମାନ ତାହା ଓପନ୍ ହୋଇନି, ଆଗାମୀ ଦିନରେ ସେସବୁ ଖୋଲିଯିବ। ତା ସହିତ ଆହୁରି ବହୁତ ସୁବିଧା ଆପଣମାନେ ଏଇଠି ପାଇଯାଇପାରିବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେକେଣ୍ଡ ଫ୍ଲୋରରେ। ଆପଣମାନେ ଦେଖିପାରୁଥିବେ ଏଇ ସେକେଣ୍ଡ ଫ୍ଲୋରଟି ଡେଡିକେଟ୍ ହୋଇଛି ପୁରା ପୁରି ଅଫିସିଆଲ ୱାର୍କ ପାଇଁକି। ଏଠି ଷ୍ଟୋର୍ ରୁମ୍ ହୋଇଛି, ଓଏସ୍ଆର୍ଟିସିର ଅଫିସ୍ ହୋଇଛି, ଯେଉଁମାନେ ପ୍ରାଇଭେଟ୍ ବସ୍ ଆସୋସିଏସନ୍ ଅଛନ୍ତି ତାଙ୍କର ମଧ୍ୟ ଏଇଠି ଅଫିସ୍ ହୋଇଛି। ତ ପୁରା ଏରିଆ ଆମେ ଆପଣଙ୍କୁ ବୁଲେଇକି ଦେଖେଇଲୁ, କିନ୍ତୁ ପ୍ରଥମ ଦିନର ଦୃଶ୍ୟ ଦେଖନ୍ତୁ। ଆମେମାନେ ନାଗରିକ କିନ୍ତୁ ସଚେତନ ନାଗରିକ ନୁହେଁ। ଯେଉଁ ଇନାଗ୍ରୁଏସନ୍ ସେରିମନି ହୋଇଥିଲା ସେ ସମୟରେ ଯେଉଁ ଖାଦ୍ୟ ପୁଡ଼ିଆ ଗୁଡ଼ିକ ବଣ୍ଟା ଯାଇଥିଲା ସେସବୁକୁ ଲୋକମାନେ କିଭଳି ଭାବରେ ପୁରା ବସ୍ଷ୍ଟାଣ୍ଡଟା ସାରା ପକେଇଛନ୍ତି, ଆପଣମାନଙ୍କୁ ଗୋଟିଏ ଅନୁରୋଧ ଆମେ ଆମର ବ୍ଲଗ୍ ମାଧ୍ୟମରେ କରୁଛୁ ଯେ ବରମୁଣ୍ଡା ବସ୍ଷ୍ଟାଣ୍ଡ ବହୁତ ଖରାପ କଣ୍ଡିସନରେ ଥିଲା, ବହୁତ ଭଲ କଣ୍ଡିସନରେ ବର୍ତ୍ତମାନ ଆସିଛି। ନୂତନ ଭାବରେ ଏତେ ବଢ଼ିଆ ଜାଗାଟି ଆପଣମାନଙ୍କ ନିମନ୍ତେ ତିଆରି କରାଯାଇଅଛି, ଏଠାକୁ ଆସନ୍ତୁ। ଯେତେବେଳେ ବି ଆପଣ ବସ୍ରେ ଯାତାୟତ କରୁଛନ୍ତି ସେ ସମୟରେ ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡର ଏତେ ସବୁ ସୁବିଧା ଉପଭୋଗ କରନ୍ତୁ, କିନ୍ତୁ ଏହାର ପରିବେଶକୁ ପରିଷ୍କାର ରଖନ୍ତୁ। ବୁକ୍ ସେଲ୍ଫରେ ଯେଉଁ ବୁକ୍ ଅଛି ତାକୁ ମଧ୍ୟ କେୟାରଫୁଲି ରଖନ୍ତୁ, କାରଣ ଏ ସବୁକୁ ଭଲରେ ରଖିବା, ଯତ୍ନରେ ରଖିବା, ସେ ସବୁ ହେଉଛି ଆମର ଦାୟିତ୍ୱ। ଏସବୁ ହେଉଛି ଆମର ଜାତୀୟ ସମ୍ପତ୍ତି, ଏସବୁ କୌଣସି ରାଜନୈତିକ ଦଳର ସମ୍ପତ୍ତି ନୁହେଁ। ଏଇଟା ଓଡ଼ିଶା ସରକାରଙ୍କର ଆମ ପାଇଁକି ଉପହାର ହୋଇପାରିଥାଏ, କିନ୍ତୁ ଏଇ ସମ୍ପତ୍ତି ହେଉଛି ଆମର, ଏହାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ବି ହେଉଛି ଆମର। ତ ନିହାତି ଭାବରେ ଯେତେବେଳେ ବି ଆପଣମାନେ ଆସୁଛନ୍ତି ଏସବୁକୁ ଧ୍ୟାନ ରଖନ୍ତୁ, ଏବଂ ତା ସହିତ ଏଇ ସୁନ୍ଦର ବରମୁଣ୍ଡା ବସ୍ ଟର୍ମିନାଲ ଯେଉଁଟାକି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ କରାଯାଇଛି, ଏଇ ନୂଆ ବସ୍ଷ୍ଟାଣ୍ଡଟିର ନୂଆ ରୂପକୁ, ନୂଆ ରଙ୍ଗକୁ ଭରପୁର ଉପଭୋଗ କରନ୍ତୁ। ଆମେମାନେ ତ ଆପଣଙ୍କୁ ପୁରା ସବୁ ଏରିଆ ବୁଲେଇକି ଦେଖେଇଲୁ। ବସ୍ ବେ ଏସବୁ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ସବୁଠି ଦେଖିପାରୁଥିବେ ଏଲ୍ଇଡି ଲାଇଟ୍ରେ ଲେଖା ଅଛି କେଉଁ ବସ୍ କେଉଁ ସମୟରେ ଯିବ। ଯଦି ଆପଣମାନଙ୍କୁ କୌଣସି ଅସୁବିଧା ହେଉଛି ତାହେଲେ ଫାର୍ଷ୍ଟ ଫ୍ଲୋରରେ ଥିବା ରିସେପ୍ସନ୍ କାଉଣ୍ଟରରେ, ହେଲ୍ପ ଡେସ୍କରେ ଆପଣମାନେ ଯାଇକି ସବୁ ଇନଫର୍ମେସନ୍ ସେଇଠି ବୁଝିପାରିବେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା ଏବଂ ଦେଖି ଆସିବା ଆଉ କେମିତି ସଜେଇ ହୋଇଛି ଆମ ପୁରୁଣା ବନ୍ଧୁଟି। 1948
ଆମ ଓଡ଼ିଶାର ରାଜଧାନୀ ପାଲଟିଥିଲା ଏହି ସୁନ୍ଦର ଭୁବନେଶ୍ୱର। ସେତେବେଳେ ଦରକାର ପଡ଼ିଥିଲା ଗୋଟିଏ ବସ୍ଷ୍ଟାଣ୍ଡ, ରାଜ୍ୟସ୍ତରୀୟ ବସ୍ଷ୍ଟାଣ୍ଡ, ଯେଉଁଠି ରାଜ୍ୟର ସବୁ ଜାଗାରୁ ବସ୍ ଗୁଡ଼ିକ ଆସିବେ ଆଉ ଏକତ୍ରିତ ହୋଇକି ଏକାଠି ଗୋଟିଏ ଜାଗାରେ ରହିପାରିବେ। କିନ୍ତୁ ସେତେବେଳେ କୌଣସି ଜାଗା ମିଳିନଥିଲା। ସମୟ ଗଡ଼ି ଚାଲିଥିଲା, ବର୍ଷ ଗଡ଼ି ଚାଲିଥିଲା, ଆଉ ସର୍ବଶେଷରେ 1992 ଆମକୁ ମିଳିଥିଲା ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡ। 15 ଏକର ବିଶିଷ୍ଟ ଏଇ ଖେଳ ପଡ଼ିଆ, ଯେଉଁଠି ଖଣ୍ଡଗିରିର ପାଦଦେଶରେ ଥିଲା ସେଇ ଖେଳ ପଡ଼ିଆ ହିଁ ବନିଯାଇଥିଲା ବରମୁଣ୍ଡା ବସ୍ଷ୍ଟାଣ୍ଡ, ଆଉ ଦେଖେଇଥିଲା ନିଜ ବଡ଼ପଣର ଗୋଟିଏ ବଡ଼ ଉଦାହରଣ। ଗାଁଠୁ ସହର, ପିଲାଠୁ ବୁଢ଼ା, ରାଜଧାନୀକୁ ଯିଏ ଜାଣିଲା ବରମୁଣ୍ଡାକୁ ସିଏ ଚିହ୍ନିଲା। କେତେ ହସ, କେତେ ଲୁହ, କେତେ ସୁଖ ଆଉ କେତେ ଦୁଃଖ ସବୁକୁ ତାର ଏଇ 15 ଏକରର ଜାଗାରେ, 15 ଏକରର ହୃଦୟରେ ସବୁକୁ ସେ ଜାବୁଡ଼ି ଧରିଲା ଆଉ ପାଲଟି ଗଲା ଆମ ପାଇଁକି ଗୋଟିଏ ନୂଆ ପରିଚୟ। ଏଇ ସେଇ ବୁଢ଼ା ବରଗଛ ଯିଏ ଆଜି ବି ଇତିହାସ କହୁଛି ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡର। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ କେତେ ପୁରୁଣା ଆମର ଏଇ ଅତି ନିଜର ବରମୁଣ୍ଡା ବସ୍ଷ୍ଟାଣ୍ଡ। ସେ ଦେଖିଛି ବସ୍ ଭିତରୁ ନିଜ ଲୋକଟି ଚାଲିଯାଉଥିବାର ମୁହଁ, ଦେଖିଛି ବାପାର କୁକେ ଉଠେଇବାକୁ ଯାଇଥିବା ପୁଅର କୋହ। ସେ ବି ଦେଖିଛି ଭରସାର ସହର ଏଇ ଭୁବନେଶ୍ୱରରେ ଭଡ଼ାଟିଆର ଭାରି ମନ। ତା ସହିତ ଦେଖିଛି ଚାକିରି ଆଶାରେ ଭୁବନେଶ୍ୱରକୁ ଆସିଥିବା ଯବାନ ପୁଅର ବିତୃଷ୍ଣାର ମନ। ଘରକୁ ଫେରିଯିବାର ଖୁସି ଦେଖିଛି, ଅବୁଝା କୁନି ପିଲାର ଚକୋଲେଟ୍ ଆଣିଦେବାର ଅଳି ବି ଦେଖିଛି। ସବୁ ଭିତରେ ଆଜି ସେ ନୂଆ ରୂପରେ ଗଢ଼ି ଉଠିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି 200ଟି ବସ୍ ରହିବା ପାଇଁକି ପାର୍କିଂ ସ୍ପେସ୍ ଯେଉଁ ହୋଇଛି ଏତେ ବଡ଼ ଏରିଆଟିରେ ହୋଇଛି, ଏବଂ ବସ୍ ଡ୍ରାଇଭରମାନଙ୍କର ଆରାମ ନିମନ୍ତେ ଏଠି ମଧ୍ୟ ଗୋଟିଏ ପ୍ରକୋଷ୍ଠ ସେମାନଙ୍କ ପାଇଁ ମଧ୍ୟ ତିଆରି ହୋଇକି ଅଛି, ଯେଉଁଠି ସେମାନେ ମଧ୍ୟ ଚାହିଁଲେ ଆରାମ କରିପାରିବେ ଯେତିକି ସମୟ ବସ୍ ଏଇଠି ପାର୍କିଂରେ ରହିଛି। 15 ଏକରର ଜାଗାର ସେଇ ଖେଳ ପଡ଼ିଆ ଆଜି ପାଲଟି ଯାଇଛି 20,000 ସ୍କୋୟାର ମିଟରର ଗୋଟିଏ ବିସ୍ତୃତ ଜାଗା, ଯେଉଁଠି ଆଉ ଥରେ ମୁଣ୍ଡ ଉଠେଇ ଠିଆ ହୋଇଛି ବରମୁଣ୍ଡା ବସ୍ଷ୍ଟାଣ୍ଡର ନୂଆ ରୂପ, ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ଅଟୋବାଲାର ଡାକ, ବାରମଜାର ବେପାର, ଆଉ ତା ଭିତରେ ପଛକୁ ଚାଲ ପଛକୁ ଚାଲର କୋଳାହଳରେ ଆଜି କିନ୍ତୁ ଆମେ ବହୁତ ଆଗକୁ ଆଗେଇ ଆସିଛୁ। ଆଜି ସବୁ ଜାଗା ନୂଆ ଲାଗୁଛି, 5G ସ୍ପର୍ଶରେ ନୂଆ ନୂଆ ଲାଗୁଛି ଆମର ଅତି ପ୍ରିୟ ବରମୁଣ୍ଡା ବସ୍ଷ୍ଟାଣ୍ଡ। ଗରିବର ଭାତ ଆଣ୍ଡି ଏଇ ବରମୁଣ୍ଡା ବସ୍ଷ୍ଟାଣ୍ଡଟି ଆଜି ନବୀନ ଓଡ଼ିଶାରେ ନୂତନ ଜୀବନରେଖା ଭାବରେ ଛିଡ଼ା ହୋଇଛି, ଜନସାଧାରଣମାନଙ୍କୁ ଭେଟି ଦେଇଛି ବିଶ୍ୱସ୍ତରୀୟ ସୁଯୋଗ ସୁବିଧା, ଏବଂ ସେମାନଙ୍କ ପାଇଁକି ଆଣିଦେଇଛି ଗୋଟିଏ ବହୁତ ଶାନ୍ତିଦାୟକ ଅନୁଭୂତି। ଆପଣମାନେ ଯେତେବେଳେ ବି ଆସୁଛନ୍ତି, ବସ୍ ଯାତ୍ରା କରୁଛନ୍ତି, ନିହାତି ଭାବରେ ଏଠାକୁ ଆସନ୍ତୁ ଏବଂ ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ସୁବିଧାର ଆନନ୍ଦ ଲାଭ କରନ୍ତୁ। ଆମର ଏହି ଏକ୍ସକ୍ଲୁସିଭ୍ ବ୍ଲଗ୍ଟି ଆମେ ଏତିକିରେ ରଖୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହିଲୁ, ଜୟ ଜଗନ୍ନାଥ।